ଗୋଟିଏ ଗାଁରେ ଜଣେ ଲୋକ ଥିଲା, ଯିଏକି ଏବେ ଏବେ ମୂର୍ତ୍ତି ବନାଇବା ଶିଖୁଥିଲା। ଦିନେ ସେ ଏକୁଟିଆ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ଜଙ୍ଗଲରେ ସେ ଗୋଟିଏ ବହୁତ ବଡ଼ ପଥର ଦେଖିଲା। ସେ ଲୋକ ସେ ପଥରଟିକୁ ଦେଖି ଭାବିଲା କି ଏ ପଥରରୁ ମୁଁ ଗୋଟିଏ ଭଗବାନଙ୍କର ମୂର୍ତ୍ତି ବନେଇବି। ସେ ଲୋକ ଏବେ ଏବେ ମୂର୍ତ୍ତି ବନାଇବା ଶିଖୁଥିଲା। ସେ ବହୁତ ଉତ୍ସାହ ଥିଲା ମୂର୍ତ୍ତି ବନେଇବା ପାଇଁ। ସେଇଥିପାଇଁ ସିଏ ଯେଉଁ ବଡ଼ ପଥର କିମ୍ବା ଭଲ ପଥର ଦେଖିଲେ ସେ ମୂର୍ତ୍ତି ବନାଇବାକୁ ଚାହୁଁଥିଲା। ସେ ଲୋକ ବ୍ୟାଗରୁ ଗୋଟିଏ ଲୁହା ଖଣ୍ଡ ଓ ହାତୁଡ଼ି ବାହାର କଲା ଓ ମୂର୍ତ୍ତି ବନାଇବାକୁ ଆରମ୍ଭ କଲା। ଯେତେବେଳେ ସେ ଲୋକ ଲୁହା ଖଣ୍ଡକୁ ପଥର ଉପରେ ରଖି ହାତୁଡ଼ିରେ ମାରିବାକୁ ଲାଗିଲା, ସେତେବେଳେ ସେ ପଥରରୁ ଗୋଟିଏ ଆବାଜ ଆସିଲା, "ମୋତେ କଷ୍ଟ ହେଉଛି।" ଲୋକ ସେ ଆବାଜ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ପୁଣି ଥରେ ସେ ଲୋକ ଲୁହା ଖଣ୍ଡକୁ ପଥର ଉପରେ ରଖି ହାତୁଡ଼ିରେ ମାରିବାକୁ ଲାଗିଲା। ପୁଣି ଥରେ ପଥରରୁ ଆବାଜ ଆସିଲା, "ମୋତେ ବହୁତ କଷ୍ଟ ହେଉଛି।" ଏହା ଶୁଣିଲା ପରେ ସେ ଲୋକ ସେ ପଥରକୁ ସେଇଠି ଛାଡ଼ିଦେଲା ଓ ତାର ସାମାନ ନେଇ ସେଇଠୁ ପଳେଇଗଲା। କିଛି ବାଟ ଆଗକୁ ଗଲା ପରେ ସେ ଆଉ ଗୋଟିଏ ବଡ଼ ପଥରଟେ ଦେଖିଲା। ସେ ପୁଣି ଥରେ ସେ ପଥରକୁ ମୂର୍ତ୍ତି ବନାଇବା ପାଇଁ ଭାବିଲା। ସେ ଲୋକ ତା ବ୍ୟାଗରୁ ହାତୁଡ଼ି ଓ ଲୁହା ଖଣ୍ଡକୁ କାଢ଼ି ସେ ପଥର ଉପରେ ମାରିବାକୁ ଲାଗିଲା। ସେ ପଥରକୁ ବି କଷ୍ଟ ହେଉଥିଲା, କିନ୍ତୁ ସେ ପଥରଟି ଚୁପଚାପ ରହିଲା ଓ ସେ ସବୁ କଷ୍ଟକୁ ସହିଗଲା। କିଛି ସମୟ ଗଲା ପରେ ସେ ଲୋକ ସେ ପଥରରୁ ଗୋଟିଏ ସୁନ୍ଦର ଭଗବାନଙ୍କର ମୂର୍ତ୍ତି ବନେଇଲା। ମୂର୍ତ୍ତି ବନେଇବା ପରେ ସେ ଲୋକ ମୂର୍ତ୍ତିଟିକୁ ସେଇଠି ଛାଡ଼ିଦେଇ ସେଇଠୁ ପଳେଇଗଲା। କିଛି ବାଟ ଗଲା ପରେ ସେ ଗୋଟିଏ ଗାଁରେ ପହଞ୍ଚିଲା। ସେ ଗାଁରେ ପହଞ୍ଚିଲା ପରେ ସେ ଲୋକ ଜାଣିବାକୁ ପାଇଲା କି ସେ ଗାଁରେ ଗୋଟିଏ ନୂଆ ମନ୍ଦିର ବନା ହେଇଛି। ସେ ମନ୍ଦିରରେ ରଖିବା ପାଇଁ ଗୋଟିଏ ଭଗବାନଙ୍କର ମୂର୍ତ୍ତି ଦରକାର। ଏହା ଶୁଣିଲା ପରେ ସେ ଲୋକ ଗାଁ ଲୋକମାନଙ୍କୁ କହିଲା କି ମୁଁ କିଛି ସମୟ ପୂର୍ବରୁ ହିଁ ଜଙ୍ଗଲରେ ଗୋଟିଏ ସୁନ୍ଦର ଭଗବାନଙ୍କର ମୂର୍ତ୍ତି ବନେଇଛି। ତୁମେ କେତେଜଣ ମିଶି ଜଙ୍ଗଲକୁ ଯାଅ ଏବଂ ସେ ଭଗବାନଙ୍କର ମୂର୍ତ୍ତିକୁ ଆଣିବ ଏବଂ ମନ୍ଦିରରେ ରଖିବ। ସେ ଗାଁର ଲୋକମାନେ ଜଙ୍ଗଲକୁ ଯାଇ ଭଗବାନଙ୍କର ମୂର୍ତ୍ତିକୁ ଆଣିଲେ ଓ ମନ୍ଦିରରେ ରଖିଲେ। ମୂର୍ତ୍ତି ରଖିବା ପରେ ସେ ଗାଁର ଲୋକମାନଙ୍କ ମଧ୍ୟରୁ ଜଣେ କହିଲା, "ମୂର୍ତ୍ତିର ବ୍ୟବସ୍ଥା ତ ହୋଇଗଲା, କିନ୍ତୁ ନଡ଼ିଆ ଭାଙ୍ଗିବା ପାଇଁ ଗୋଟିଏ ବଡ଼ ପଥରଟିଏ ଦରକାର।" ସେତିକିବେଳେ ସେ ମୂର୍ତ୍ତି ବନେଇବା ଲୋକ ସେମାନଙ୍କୁ କହିଲା, "ତୁମେମାନେ ଯେଉଁଠୁ ଏ ମୂର୍ତ୍ତିଟିକୁ ଆଣିଲ, ତାଠାରୁ ଟିକିଏ ଆଗକୁ ଗଲା ପରେ ତୁମେ ସେଇଠି ବଡ଼ ପଥରଟିଏ ଦେଖିବ। ସେ ପଥରଟିକୁ ନେଇକି ଆସିବ।" ଏହା ଶୁଣିଲା ପରେ ସେ ଲୋକମାନେ ପୁଣି ଥରେ ସେ ଜଙ୍ଗଲକୁ ଗଲେ ଏବଂ ସେ ବଡ଼ ପଥରଟିକୁ ଆଣିଲେ। ଆଣିଲା ପରେ ନଡ଼ିଆ ଭାଙ୍ଗିବା ପାଇଁ ସେ ପଥରଟିକୁ ମନ୍ଦିରରେ ରଖିଲେ। କିଛି ଦିନ ଗଲା ପରେ ଗୋଟିଏ ରାତିରେ ସେ ମୂର୍ତ୍ତି ଓ ବଡ଼ ପଥର କଥା ହେଉଥିଲେ। ପଥର ମୂର୍ତ୍ତିକୁ କହିଲା, "ତୁ କେତେ ଭାଗ୍ୟବାନ, ତୋତେ ଲୋକମାନେ ପୂଜା କରୁଛନ୍ତି, କିନ୍ତୁ ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି। ମୋତେ ନଡ଼ିଆ ଯୋଗୁଁ ବହୁତ କଷ୍ଟ ହେଉଛି।" ଏକଥା ଶୁଣି ସେ ମୂର୍ତ୍ତି ପଥରକୁ କହିଲା, "ଯଦି ତୁ ସେଦିନ ମୂର୍ତ୍ତି ବନାଇବା ଲୋକର ମାଡ଼କୁ ସହିଥାନ୍ତୁ କହିଲେ, ତୋ ଜାଗାରେ ମୁଁ ଥାନ୍ତି, ମୋ ଜାଗାରେ ତୁ। କିନ୍ତୁ ତୁ ସେ ମାଡ଼କୁ ସହିପାରିଲୁନି, ସେଇଥିପାଇଁ ଆଜି ତୋ ଉପରେ ନଡ଼ିଆ ଭାଙ୍ଗନ୍ତି ଓ ମୋତେ ପୂଜା କରନ୍ତି।" ସାଙ୍ଗମାନେ, କିଏ ଜଣେ ହିନ୍ଦୀରେ ଗୋଟିଏ ବାକ୍ୟ କହିଛନ୍ତି, "जिंदगी जीना आसान नहीं होता, बिना संघर्ष के कोई महान नहीं होता। जब तक ना पड़े हथौड़ी की चोट, तो पत्थर भी भगवान नहीं होता।" ଯେବେ ବି ଆପଣମାନଙ୍କୁ ଲାଗେ କି ଆପଣଙ୍କ ଲାଇଫରେ ବହୁତ କଷ୍ଟ ଅଛି, ବହୁତ ସଂଘର୍ଷ ଅଛି, ସେତେବେଳେ ଆପଣଙ୍କୁ ବୁଝିଯିବାକୁ ପଡ଼ିବ କି ଆଗକୁ କିଛି ଭଲ ହେବାକୁ ଯାଉଛି। ଆଉ ଗୋଟିଏ କଥା, ଜୀବନରେ କେବେ ବି ହାର ମାନନ୍ତୁ ନାହିଁ।